ବନ୍ଧୁ ଆଜି ପବିତ୍ର ଗୁରୁ ଦିବସ ସ୍କୁଲ ଠୁ ଆରମ୍ଭ କରି ପ୍ରାଥମିକ ଶିକ୍ଷାଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଘରୁ ମା ବାପାଠୁ ନେଇକି ସମାଜର ପ୍ରବୃଦ୍ଧ ବର୍ଗ ପର୍ଯ୍ୟନ୍ତ ଯେଉଁମାନେ ଏ ସମାଜରେ ଗୁରୁର କାମ କରୁଛନ୍ତି ପାଠପଢ଼ାଠାରୁ ନୀତିଶିକ୍ଷା ପର୍ଯ୍ୟନ୍ତ ସମାଜର ଯୁବକମାନଙ୍କୁ ପିଲାମାନଙ୍କୁ ସଠିକ ରାସ୍ତାରେ ଚାଲିବା ପାଇଁ ଯେଉଁମାନେ ପ୍ରେରଣା ଦେଉଛନ୍ତି ଆଜି ପବିତ୍ର ଗୁରୁଦିବସରେ ସେମାନଙ୍କୁ ମୁଁ ପ୍ରଣାମ କରୁଛି ଏବଂ ଗୁରୁଦିବସରେ ସମସ୍ତ ଗୁରୁମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି ଦର୍ଶକ ବନ୍ଧୁ ସପ୍ତାହରେ ଥରେ ଶନିବାର ଦିନ ଅର୍ଗସ୍ର ସମ୍ପାଦକ ଭାବରେ ଘଣ୍ଟାଟିଏ ଆପଣଙ୍କ ସାମ୍ନାରେ ଆସିବାର ଉଦ୍ଦେଶ୍ୟ ଆପଣଙ୍କର ସମସ୍ୟାକୁ ଶୁଣିବା ନୁହେଁ ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ରାସ୍ତା ବାହାର କରିବା ନୁହେଁ ଉଦ୍ଦେଶ୍ୟ ହେଉଛି ଏକ ଗଣମାଧ୍ୟମର ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ନିର୍ଦ୍ଦିଷ୍ଟ ଭୂମିକା ରହିଛି ହଁ ଅର୍ଗସ ଏହି ବ୍ୟବସ୍ଥାରେ ଗୋଟିଏ ଛୋଟିଆ ଅଙ୍ଗ କିନ୍ତୁ ଛୋଟିଆ ଅଙ୍ଗ ହେଲେ ବି ଆମେ ଆପଣଙ୍କ ଆଗରେ ଉତ୍ତରଦାୟୀ ଯେଉଁ ପ୍ରତିଶ୍ରୁତି ଦେଇକି ଆମେ ଆପଣଙ୍କ ସାମ୍ନାକୁ ଆସିଛୁ ସେ ପ୍ରତିଶ୍ରୁତିକୁ ପାଳନ କରିବାରେ ଆମେ ସଫଳ ହୋଇଛୁ ନା ନାହିଁ ଗୋଟିଏ ସପ୍ତାହରେ ତା'ର ହିସାବ ଦେବା ପାଇଁ ମୁଁ ଆପଣଙ୍କ ସାମ୍ନାରେ ଠିଆ ହେଉଛି ମୁଁ ମୋର ହିସାବ ଦେବା ପାଇଁ ପ୍ରସ୍ତୁତ ଆପଣମାନଙ୍କର ପୁରା ଅଧିକାର ଅଛି ମୋ ହିସାବରେ ସନ୍ତୁଷ୍ଟ ହୋଇକି ପ୍ରଶଂସା କରିବା ବା ଅସନ୍ତୁଷ୍ଟ ହୋଇକି ସମାଲୋଚନା କରିବା ବା ପରାମର୍ଶ ଦେବା ଦର୍ଶକ ବନ୍ଧୁ ଗଣମାଧ୍ୟମ ସାମ୍ବାଦିକତା ଇଏ ଖାଲି ଏକ ପେସା ନା ପେସା ସହିତ ଆଉ କିଛି ଅଛି କିଛି ଦିନ ପୂର୍ବରୁ ଓଡ଼ିଶାରେ ଗୋଟିଏ ବିତର୍କ ଆରମ୍ଭ ହୋଇଥିଲା ଗୋଟିଏ ଗଣମାଧ୍ୟମର ଏଡ଼ିଟୋରିଆଲ୍ରୁ ଗଣମାଧ୍ୟମକୁ ଇଣ୍ଡଷ୍ଟ୍ରି ଶିଳ୍ପର ମାନ୍ୟତା ଦିଆଯିବା ଅତୀତରେ ଭୁଲ ଥିଲା ବୋଲି ଗୋଟିଏ ବଡ଼ ଗଣମାଧ୍ୟମର ସମ୍ପାଦକୀୟର ଶିରୋନାମା ବନିଥିଲା ଦର୍ଶକ ବନ୍ଧୁ ଗଣମାଧ୍ୟମ ଶିଳ୍ପର ମାନ୍ୟତା ପାଇବ ନ ପାଇବ ସିଏ ଭିନ୍ନ କଥା କିନ୍ତୁ ସାମ୍ବାଦିକତା ଏମିତି ଏକ ପ୍ରଫେସନ୍ ଏମିତି ଏକ ପେସା ଇଏ ପେସା କେବଳ ପଇସା ରୋଜଗାର କରିବା ପାଇଁ କେବଳ ପରିବାରକୁ ଚଳେଇବା ପାଇଁ ଭାବନାରେ ହୋଇପାରିବ ନାହିଁ ଏଥିରେ ଏକ ସାମାଜିକ ସମ୍ବେଦନଶୀଳତାର ଆବଶ୍ୟକତା ଅଛି ଯେଉଁମାନେ ଆମେ ଏ ପ୍ରଫେସନ୍ରେ ଅଛୁ ଆମେ ସମାଜ ପ୍ରତି ଯଦି କଟିବଦ୍ଧ ନ ରହିବୁ ଯଦି ସମାଜର ଭଲ ମନ୍ଦକୁ ସଠିକ୍ ଭାବରେ ଉପସ୍ଥାପନ କରିବୁ ନାହିଁ ଯଦି ଲୋକମାନେ ଯେଉଁ କଥା କହୁଛନ୍ତି ତାକୁ ତୀବ୍ରତାର ସହିତ ଯେଉଁମାନେ ବ୍ୟବସ୍ଥା ଚଳେଇବାର ଦାୟିତ୍ୱରେ ଅଛନ୍ତି ତାଙ୍କ ଆଗରେ ରଖିବୁ ନାହିଁ ବୋଧହୁଏ ଆମେ ଆମର ଉତ୍ତରଦାୟିତ୍ୱ ପାଳନ କରିପାରିବୁ ନାହିଁ ସେଇ ଉତ୍ତର ଦାୟିତ୍ୱ ପାଳନ କରିବାର ଅଙ୍ଗ ଭାବରେ ଅର୍ଗସ୍ର ସମ୍ପାଦକ ଭାବରେ ପ୍ରତି ସପ୍ତାହରେ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥାପିତ ହେଉଛି ଗୋଟିଏ ସପ୍ତାହର ହିସାବ ଦେବୁ ଆଉ ଆପଣଙ୍କୁ ଆକଳନ କରିବାର ପୁରା ଅଧିକାର ଅଛି ଦର୍ଶକ ବନ୍ଧୁ ଆଜି ଗୁରୁ ଦିବସରେ ଆପଣଙ୍କର ଯାହା ବିଷୟ ଆସିବ ତା ସହିତ ସେ ବିଷୟରେ ତ ମୁଁ ଆପଣଙ୍କ ସହିତ ଆଲୋଚନା କରିବି କିନ୍ତୁ ଗୋଟିଏ ବିଷୟ ଦୁଃଖ ଏବଂ କଷ୍ଟର ବିଷୟ ଶିକ୍ଷାର ବ୍ୟବସ୍ଥା କ'ଣ ଅଛି ଶିକ୍ଷକମାନେ କ'ଣ ଅଛି ତା ତ ଭିନ୍ନ କଥା କିନ୍ତୁ ଗତ ଦୁଇ ଦିନ ତଳେ ଗୋଟିଏ ବିଷୟ ଆଗକୁ ଆସିଲା ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ଗୁରୁତ୍ୱର ସହିତ ତାହାକୁ ଦେଖେଇଲୁ କାକଟପୁରର ମା ମଙ୍ଗଳା ମହାବିଦ୍ୟାଳୟର ଚାରି ମାସ চাকি আছে তাঁকর তাঁকর চাকি শেষ হওয়াপ্রাই অবসর নবাপত অধ্যক্ষ কাঁদি কান্দি কি কুচম ক্যামেরা আগে মু আত্মহত্যা করি দেবী কারণ স্থানীয় রাজনেতা মতো ধমক দে এই লোক কলেজে চাকি দিও যে অধিকার মো পাখানে না ମୁଁ ମୋର ଅଧିକାରୀମାନଙ୍କୁ କହିବି ଆତ୍ମହତ୍ୟା ଛଡ଼ା ମୋ ପାଖରେ କୌଣସି ରାସ୍ତା ନାହିଁ ଦର୍ଶକ ବନ୍ଧୁ ମୁଁ ଜାଣିନି ଗଣମାଧ୍ୟମର କ'ଣ ପାଇଁ ଏ ବିଷୟ ବନୁନାହିଁ କିନ୍ତୁ ଅର୍ଗ ତରଫରୁ ମୁଁ ପ୍ରତିଶ୍ରୁତି ଦେଉଛି ମୁଁ କଟିବଦ୍ଧ ସମାଜରେ ଯେଉଁଠି ଯେଉଁଠି ସମାଜର ଯେଉଁ ଯେଉଁ ଅଙ୍ଗ ପ୍ରତି ଅନ୍ୟାୟ ହେବ ଯଦି ଲୋକମାନଙ୍କର ଅସନ୍ତୋଷ ରହିବ ସିଏ ଯେତେ ବଡ଼ ଲୋକ ହେଉନା କାହିଁକି ସେ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ଉଠାଇବୁ ଯଦି ସମ୍ପୃକ୍ତ କଲେଜର ଅଧ୍ୟକ୍ଷ କହୁଛନ୍ତି ଚେୟାରମ୍ୟାନ୍ କିଏ ଜଣେ ଅଛନ୍ତି ବାବୁ ନାୟକ ସେମାନେ ଧମକ ଦେଉଛନ୍ତି ଆଉ ସେ ଜୀବନରେ ଡରୁଛନ୍ତି ଆଉ ଆତ୍ମହତ୍ୟା କରିଲା ଭଳିଆ ଦୁଶ୍ଚିନ୍ତାରେ ରହୁଛନ୍ତି ଆଉ ଇଏ କ୍ୟାମେରା ସାମ୍ନାରେ କହୁଛନ୍ତି ନିଶ୍ଚିତ ଭାବରେ ଗୁରୁ ଦିବସରେ ଇଏ ବଡ଼ ଚିନ୍ତା ଏବଂ ପରିତାପର ବିଷୟ ନିଶ୍ଚିତ ଭାବରେ କିଏ ଦେଖାଉ ନ ଦେଖଉ ମା ମଙ୍ଗଳା କଲେଜ ପ୍ରିନ୍ସିପାଲଙ୍କର ଦୁଃଖର କାହାଣୀକୁ ଆମେ ଆପଣଙ୍କ ସାମ୍ନାରେ ଦେଖାଇଛୁ ବାରମ୍ବାର ଏ ଇସୁ ଉପରେ ଆପଣମାନଙ୍କର ମତାମତ ଲୋଡ଼ିଛୁ ସମାଜର ପ୍ରବୃଦ୍ଧ ବର୍ଗଙ୍କର ମତ ନେଇଛୁ যদি কাকটপুৰৰ ঘটনা ঘটিলা কোৰাপুটৰ লোক তাৰ উপৰি কাকি মত দে পাৰিব নাই কাংকি মালকানাগিৰি লোক এয়া পাৰিব নাহি এতিৰে কিছু জৰুৰী নাই সমাজৰে যাবা চলাওঁ তাৰ এক অধিকাৰ ৰব সমাজৰ সবু বৰ্গৰ লোকৰ কহবাৰ অধিকাৰ অঁ এই অধিকাৰৰ প্লটফৰ্ম গণমাধ্যম আৰু প্লটফৰ্ম ভাৱেৰে অৰ্গছকু ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରିବା ପାଇଁ ଚେଷ୍ଟା କରିବୁ ବାସୁଦେବପୁର ଭଦ୍ରକରୁ ରାନୀ ସାହୁ ଅଛନ୍ତି ରାଧି କୁହନ୍ତୁ ଆଜ୍ଞା ନମସ୍କାର ମତେ ଅର୍ଗଷ୍ଟ କିଛି କହିବାକୁ ସୁଯୋଗ ଦେଇଥିବ ବହୁତ ବହୁତ ଧନ୍ୟବାଦ ଆଜ୍ଞା ମୋର ଗୋଟେ ଅନୁରୋଧ ମୋର ଟିକେ କଥା କହିବା ପାଇଁ ମୋର ଟିକେ ସମୟ ଅଛି କାଟିବେନି ତ ମୁଁ ଗତ ଶନିବାର ଦିନ ମୁଁ ଗୋଟେ না অভিযোগি কি গোটে এইটি অঞ্চলের কিছু অনেক সামাজিক কর্মী বহুত কাম করুম তা নিউজ মিডিয়া আনিয়া পাই তা দেখিলি যে যা নিউজ মিডিয়া এই উত্তরদায়ী কার্যক্রম তো আপনার সেটা দেখে কৌন যে উত্তরদায়ী কার্যক্রম কন করে

তাহলে তার আপনার আপলোড করু না কি ভিডিও শো করু না কারণ আমি জানিছি বড় নিউজ চ্যানেল তো দেখেবে না বর্তমান বর্তমানে রেপুটেড হওয়া কিন্তু দেখে দিলে কালে যদি তাঁর ভিউ আসিবনি আসবন আপনার উত্তরদায়ী কার্যক্রমে ফোন করি কে যদি কই

আপোনাৰ লাইনৰে ৰ আলোচনা কৰিব দেখন্ত আম পাখক ক'তো গোটেই সূচনা আচিব সেই সূচনা আধাৰত আমি যাই পহিব নিশ্চিতভাৱে যদি আপোনাৰ আপোন ন নিজিব উচিত এবাৰ সন্মানৰে হানি ঘটিব আৰু কি কহিলা আমাক দেখিলা মোৰ বিলক আপত্তি নাই ଉତ୍ତରଦାୟୀ କାର୍ଯ୍ୟକ୍ରମରେ ଫୋନ୍ କରିଥିଲେ ବୋଲି ଆମର ଦେଖାଇବାର କିଛି ଆବଶ୍ୟକତା ମଧ୍ୟ ନାହିଁ ଆମେ ଭାବୁଛୁ ଆପଣମାନଙ୍କୁ ଭଲ ଲାଗିବ ଆପଣ ଆସି ଆମ ଫୋରମ୍ରେ କହିଲେ ଆଉ ଆମେ ତତ୍କ୍ଷଣାତ୍ ଆମର ପ୍ରତିନିଧିମାନଙ୍କୁ ଲଗେଇକି ସେ ପ୍ରସଙ୍ଗକୁ ଲୋକମାନଙ୍କ ସାମ୍ନାରେ ନେଲୁ ବିଲକୁଲ ମୁଁ ଆପଣଙ୍କ କଥାକୁ ସମ୍ମାନ ଦେବି ଆପଣ ଯଦି ଚାହୁଁଛନ୍ତି উত্তরদায়ী কার্যক্রম ফোন কলে বলে দেখ নিশ্চিত ভাবলে তাকে আমি বিলকুল আপনার না দেখবু না আমি চেষ্টা করব দর্শক বন্ধু কি খবর দেখ যে মতো চিন্তা না মোর একথা চিন্তার বিষয় যদি সমাজরে ভাল কাম কি সে ভালো কামর চর্চা গুণর চর্চা সবুড়ে হওয়া উচিত খবর খবরপাই আজি দিনরে স্থান কম অ্রাইম পলিটিক্স এন্টরটেমেন্ট স্পোর্টস বিজনেস আপরে আছে প্রসঙ্গ নাই গণমাধ্যম সামনে যদি সে বিষয় নেতাঠ আসেনি যদি সে বিষয় থানারু আসেনি যদি সে বিষয় অভিনেতা আসেনি যদি বিজনেস রু আসেনি যদি স্পোর্টস রু আসেনি যদি ক্রাইম রু আসেনি তাহলে এইটা খবর হয়ে পবর পরিসরভুক্ত হওয়া কষ্ট ইয়ে যে ধারণা আছে এ ধারণা বদলাইবার আবশ্যকতা অপনঙ্ ভালিয়া লোক মানে যেতবে আম সূচনা দেবে সে বিষয় পাখে আমি পঁচিপারু আপন আমুক ফোন করলে আপনার মতামত দেশ ভাবে। মু এপ্রাম আপনার ধন্যবাদ দে ନୟାଗଡ଼ରୁ ଚନ୍ଦ୍ରଶେଖର ବାବୁ ଅଛନ୍ତି ଫୋନ୍ରେ ଚନ୍ଦ୍ରଶେଖର ବାବୁ କୁହନ୍ତୁ ହଁ ଚନ୍ଦ୍ରଶେଖର ବାବୁଙ୍କ ସହିତ ଫୋନ୍ ସଂଯୋଗ କଟିଯାଇଛି ଦର୍ଶକ ବନ୍ଧୁ ଗତକାଲି ରାତିରେ ଗୋଟିଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ରାୟପୁରରେ ଛତିଶଗଡ଼ର ରାୟପୁର ପାଖାପାଖି ଏକ ଅଞ୍ଚଳରେ ଗଞ୍ଜାମରୁ କିଛି ପ୍ରବାସୀ ଶ୍ରମିକ ସୁରଟ ଯାଉଥିବା ସମୟରେ ସେଠି ଆକ୍ସିଡେଣ୍ଟ ହେଲା ଆଉ ଲୋକମାନେ ମରିଗଲେ ଇଏ ତ ଆ ଭଳିଆ ସାତ ଜଣ ଲୋକ ମରିଛନ୍ତି ଆଉ କିଛି ଲୋକ ଜୀବନ ସହ ସଂଘର୍ଷ କରୁଛନ୍ତି ଭଗବାନ ତାଙ୍କ ଜୀବନ ନ ନିଅନ୍ତୁ ସେମାନେ ବଞ୍ଚିଯାଆନ୍ତୁ ଉଚିତ ସ୍ୱାସ୍ଥ୍ୟସେବା ପାଆନ୍ତୁ ଭଗବାନ ଏହା କରନ୍ତୁ କିନ୍ତୁ ଯେଉଁ ପ୍ରସଙ୍ଗ ଆମେ ଉଠାଇଛୁ ଯଦି ଯେଉଁ ପ୍ରବାସୀ ଶ୍ରମିକମାନେ ଗଞ୍ଜାମ ଜିଲ୍ଲାକୁ ଫେରିଲେ ଚାରିଲକ୍ଷରୁ ଅଧିକା ଲୋକ ଫେରିଲେ ସେମାନେ ଯଦି ସୁରଟରେ ଗୁଜୁରାଟରେ ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ଆଉ ଡାଇମଣ୍ଡ ଇଣ୍ଡଷ୍ଟ୍ରିକୁ ଚଲାଉଥିଲେ କରୋନା ସମୟରେ ପଳେଇ ଆସିଥିଲେ ଭିଟାମାଟିକୁ ଯଦି ତାଙ୍କୁ କାମ ମିଳିଥାନ୍ତା ସେମାନେ ସୁରଟ ମୁହାଁ ହୋଇନଥାନ୍ତେ ଯଦି ସୁରଟ ମୁହାଁ ହୋଇନଥାନ୍ତେ ताहले ए एमन्तुद सडक सडक दुर्घटना घटिन जो लोक मैले बस्रे से माने चन्ती। जो वक्तव्य दोका गणमा आग्रह अनेक एठी बसी की ऑफिस रे हम रिपोर्टर माने चन्ती। जदी पिला माने को को दवा ना, देई पारिबु जि ताहले खाइपारुँ तम जु को कामको काम मिलिता तिमी जाइनौँ ଦର୍ଶକ ବନ୍ଧୁ ଇଏ ଓଡ଼ିଶାକୁ କୁହାଯାଉଛି ଅପାର ସମ୍ଭାବନାର ରାଜ୍ୟ ବିଶାଳ ପ୍ରାକୃତିକ ସମ୍ପଦ ବିଶାଳ ଉପକୂଳ ଜଙ୍ଗଲ ସମ୍ପଦ ଜଳସମ୍ପଦ ମାନବ ସମ୍ବଳ ସବୁ ଭରି ରହିଥିଲା ପରେ ବି ଓଡ଼ିଶାର ଲୋକଙ୍କୁ ଲକ୍ଷ ଲକ୍ଷ ସଂଖ୍ୟାରେ ଯିବାକୁ ପଡ଼ୁଛି ଅନ୍ୟ ରାଜ୍ୟକୁ ଇଏ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ ଚିନ୍ତାର ବିଷୟ ଏ ପ୍ରସଙ୍ଗକୁ ଆମେ ଆଜି ବିତର୍କିତ କରିଛୁ କାମ ମିଳିଥିଲେ ଯାଇ ନଥାନ୍ତେ ଆଉ ଯାଇ ନଥିଲେ ମରି ନଥାନ୍ତେ ନିତ୍ୟାନନ୍ଦ ବାବୁ ପର୍ଜଙ୍ଗରୁ ନିତ୍ୟାନନ୍ଦ ବାବୁ କୁହନ୍ତୁ ନମସ୍କାର ଆଜ୍ଞା ନମସ୍କାର ନିତ୍ୟାନନ୍ଦ ବାବୁ କୁହନ୍ତୁ ଆଜ୍ଞା ମୁଁ ମୁଁ ପର୍ଜଙ୍ଗ ବ୍ଲକରୁ କହୁଥିଲି ଡିଷ୍ଟ୍ରିକ୍ଟ ବ୍ଲକ ମାଣିକିସ ପାଳନ ଆଜ୍ଞା ଆଜ୍ଞା

ମାନେ ପରଜଙ୍ଗର ମାଣିକମରାକୁ ସ୍ଥାନୀୟ ପ୍ରଶାସନ ଗୁରୁତ୍ୱରେ ନେବା ଉଚିତ ସେ ଅଞ୍ଚଳର ଲୋକମାନଙ୍କୁ ମିନିମମ୍ ଯେଉଁ ଆବଶ୍ୟକତା ଅଛି ପିଇବା ପାଣିର ସ୍କୁଲର ଡାକ୍ତରଖାନାର ଆର ବ୍ୟବସ୍ଥା କରିବା ସରକାରଙ୍କର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାମ ସରକାରଙ୍କର ଯଦି ହେଇନି ଗଣମାଧ୍ୟମ ଭାବରେ ଆମ ଦାୟିତ୍ୱ ହେଉଛି ଆକୁ ଦେଖେଇବା ସ୍ଥାନୀୟ ପ୍ରଶାସନ ଉପରେ ଚାପ ତିଆରି କରିବା ଆଉ ଛୋଟ କଥା ହୋଇପାରେ କିଏ କହିପାରେ ଗୋଟିଏ ଦୁଇଟା ଗାଁରେ ପାଣି ନାହିଁ କିନ୍ତୁ କାହିଁକି ପାଣି ନାହିଁ ପାଣି ପାଇଁ ଯଦି ଟେଣ୍ଡର ହେଲା ଲୋକଙ୍କ ଝାଳବୁହା ଟଙ୍କାରେ ସେଠି କାମ ହେବା ପାଇଁ ଅର୍ଥର ବ୍ୟବସ୍ଥା ହେଲା ସିଏ କାହିଁକି ଅପରେସନାଲ୍ ହେବନି ଏ ପ୍ରସଙ୍ଗ ଆପଣ ଯେଉଁଟା ଆମ ଫୋରମ୍ରେ କହିଛନ୍ତି ଆମେ ତା'ର ସତ୍ୟାସତ୍ୟକୁ ଅନୁଧ୍ୟାନ କରିବୁ ଆଉ ଏ ବିଷୟକୁ

আৰু এই কথা নেকি আপোনালোকৰ দূৰ আপোনাৰ কেন্দ্ৰ আছিলে আৰু সব কথা অসুবিধা জনেকি আছিলে আমি জনে কাহ পঠাই কিন্তু পঠাই নাহি আজি

যোগী প্লাষ্টিকা ই দায়িত্ব আপোন সি দেখাই নিশ্চিত ভাৱে আমি খুব শীঘ্ৰ আপোনাৰ যোগাযোগ কৰি দেখাইবাৰ ব্যৱস্থা কৰোঁ মোৰ বিলক মন অঁ আপোনাৰ কথা আম অফিচ কু যি সমস্যা নেকি আছুচি নিশ্চিত ভাৱে আশা আৰু ভৰচা নেকি আছু বহুত গণমাধ্যম অবি আপোন আমাৰ ভৰসা ৰখিচোন আপোনালোক ভৰচা কোনো আমি নিশ্চিতভাৱে ৰক্ষা কৰিব আপোনাৰ নিশ্চিন্ত ৰোহু আজি ହଁ ନବକିଶୋର ବାବୁ ଚୌଦ୍ୱାରରୁ କହୁଛନ୍ତି ନବକିଶୋର ବାବୁ କୁହନ୍ତୁ ହଁ ନବକିଶୋର ବାବୁ କୁହନ୍ତୁ ବୋଧହୁଏ ନବକିଶୋର ବାବୁଙ୍କ ସହିତ ଯୋଗାଯୋଗ ବିଭିନ୍ନ ବିଚ୍ଛିନ୍ନ ହୋଇଛି ଦର୍ଶକ ବନ୍ଧୁ ଗତ କିଛି ଦିନ ହେଲା ଓଡ଼ିଶାରେ ଏକ ପ୍ରାକୃତିକ ଦୁର୍ବିପାକର ସମୟ ଚାଲିଛି ବନ୍ୟା ଓଡ଼ିଶାର ଉପକୂଳ ଜିଲ୍ଲାମାନଙ୍କରେ ସମସ୍ୟା ତିଆରି କରିଛି ଲୋକମାନେ ଅସୁବିଧାରେ ଅଛନ୍ତି କେଉଁଠି ବନ୍ଧ ଭାଙ୍ଗିଛି କେଉଁଠି ସମସ୍ୟାରେ ଅଛନ୍ତି ଏ ବନ୍ୟା ସମୟରେ ଆମେ ଗୋଟିଏ ବିଷୟ ଦେଖିବା ପାଇଁ ଚାହିଁବା ପାଇଁ ଚେଷ୍ଟା କଲୁ ବିଷୟ ଥିଲା ଯେ ବନ୍ୟାରେ କେଉଁମାନଙ୍କୁ ହଇରାଣରେ ଏହି ଲୋକ ଅଧିକାରେ ପଡ଼ୁଛନ୍ତି ଯେଉଁମାନଙ୍କର ପକ୍କା ଘର ନାହିଁ ଆମେ মানে মাটি ঘরে রশেষ করে সেই লোক মান পাখি তাঁক সমস্যা দেখা চেষ্টা করলু আষয় আমি আমার প্রতিনিধি মানে যাই কি সরজমিন রিপোর্ট দে মাটি ঘরে রহ কি অকথনীয় সমস্যায় রধবা মহিলা ভূমিহীন দিব্যাঙ্গ ଆଉ ବିଧବା ମହିଳା ଭୂମିହୀନ ଆଉ ତା'ର ଦିବ୍ୟାଙ୍ଗ ପିଲା ଯେଉଁମାନେ ସମାଜର ସବୁଠୁ ତଳରେ ଅଛନ୍ତି ସେମାନଙ୍କୁ ପକ୍କା ଘର ମିଳିନାହିଁ ଯଦି ରାଜ୍ୟ ସରକାର କହୁଛନ୍ତି ଗତ କିଛି ବର୍ଷ ଭିତରେ ସତେଇଶ ଲକ୍ଷ ଲୋକଙ୍କୁ ପକ୍କା ଘର ପହଞ୍ଚାଇ ଦେଲେ ଯେଉଁମାନେ ବିକାଶ ସିଢ଼ିର ସବୁଠୁ ତଳେ ଗାନ୍ଧିଜୀ ଯେଉଁ ବିଷୟ କହିଥିଲେ पंडित दीनदयाल उपाध्याय जो विषय विषयले सबुठु गरीब किए समसिडी र सबुठु तलपाचर लोक कि सबुठु तलपाचर लोक ये हला, जे भूमिहीन जे विधवा आमक एमि क्यारेक्टर मिलि एमिति घर मिला भूमिहीन विधवा महिला दिव्यांग आउँदै दिव्याङ्ग पोझ भी जजपुर जिल्ला रे केंद्रापुडा जिल्ला रे एई भलिया लोकंकु पक्का घर मिली नाही ता माने थिलावाला कु मिलिला आ प्रकृत योग्य हिताधिकारी न थिलावाला आ गांधी दिनदयाल गोपबन्धुंक भाषा रे जिए विकास सिडीर शेषपहाचर लोक ताकु मिलिला निश्चित भाव ए बन्न्या जो मुंडो पक्का घर आउ प्राकृतिक को नाहि डर एलगान र पोल खोलि ए स्लोगान सतना मिछ जो म राज्य व्यवस्थाको से चाहिँ केन्द्रपडा जाजपुर खोर्धा भद्रक बालेश्वर एउ जा म पुरी एउ जा म जो अवस्थि लोक मैले ତାଙ୍କ ବିଷୟରେ ଚିନ୍ତା କରିବା ଉଚିତ ଆମେ ଏ ବିଷୟକୁ ପ୍ରସଙ୍ଗ କରିଛୁ ଯଦି ଫନି ବାତ୍ୟାର ଦେଢ଼ ବର୍ଷ ପରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା ସେମାନେ ଆଜି ବି ପଲିଥିନ୍ ତଳେ ଜୀବନ ବିତାଉଛନ୍ତି ତାହେଲେ ଓଡ଼ିଶାର ବିପର୍ଯ୍ୟୟ ପ୍ରଶମଣ ଆଉ ରିକନଷ୍ଟ୍ରକ୍ସନର ସ୍ଥିତି କ'ଣ ଅଛି ତାର ଗ୍ରାଉଣ୍ଡ ରିପୋର୍ଟ ନେଇକି ଗତ ସପ୍ତାହରେ ଆମେ ଆପଣଙ୍କ ସାମ୍ନାରେ ଆସିଛୁ ଦର୍ଶକ ବନ୍ଧୁ ଆମର କାମ ହେଉଛି ବିଷୟକୁ ପ୍ରଖରତାର ସହିତ ଲୋକମାନଙ୍କର ମତକୁ ସମାଜ ଆଗରେ ଉପସ୍ଥାପିତ କରିବା ଆଉ ସେ ଦାୟିତ୍ୱକୁ ଆମେ ବୁଝିଛୁ ଆଉ ସେ ଦାୟିତ୍ୱକୁ ଆମେ ପାଳନ କରୁଛୁ ହଁ ନବକିଶୋର ବାବୁ ଚୌଦ୍ୱାରରୁ ପୁଣି ଯୋଡ଼ି ହୋଇଛନ୍ତି ନବକିଶୋର ବାବୁ କୁହନ୍ତୁ ସାର୍ ଆମର ଏକ ନଅ ଦୁଇ ହଜାର ରାତିରେ ପଦମପିଆ ମାନେ ବହୁତ ଜୋର ଗୋଟେ ସାମଲ

नवकिशोर बाबू आप निश्चित रुहन् ए प्रसङ्गको आम देखै आम माफिया ड्रग्स माफिया सक्रिय अछंती आमे जो को उठै थाना अधिकारी निलंबित हुन्छ बालेश्वर जिल्ला जो को प्रथमे आमे से प्रसंग प्रसंग ଗୋଟେ ସମୟରେ ସବୁ ଗଣମାଧ୍ୟମର ଆଜେଣ୍ଡାକୁ ବଡ଼ ଆକାରରେ ଗଲା କାରଣ ଗୋଟିଏ ଖବରକୁ ଚାପି ଦେଇହୁଏନି ଚାପି ଦେବା ପାଇଁ ଅପଚେଷ୍ଟା କରାଯାଇପାରେ କିନ୍ତୁ ଓଡ଼ିଶାରେ ମଦ ମାଫିଆ ଆଉ ଡ୍ରଗ୍ସ ମାଫିଆ ଆଉ ଏଇ ଯେଉଁ ଡ୍ରଗ୍ସର ରୁଟ କେଉଁଠୁ କେଉଁଠୁ ମାନେ ପାକିସ୍ତାନ ଦେଇକି ନେପାଳ ଦେଇକି ଓଡ଼ିଶାକୁ ଜଳେଶ୍ୱର ହେଇକି କୁଆଡ଼େ କୁଆଡ଼େ ଯାଉଛି ଏବଂ ଏଇ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ଅର୍ଥବଳ ଆଉ ସେମାନଙ୍କର ବାହୁବଳ ଯଦି ସୁରକ୍ଷା ଦେବା ପାଇଁ ଯେଉଁମାନେ ଅଛନ୍ତି ଥାନା ଓ ପୋଲିସ ସେମାନେ ଯଦି ସେମାନଙ୍କ ସହିତ ସାଜିଶ କରିବେ ସୁରକ୍ଷା ଦେବେ ତାହେଲେ ଓଡ଼ିଶାର ଭାଗ୍ୟ କ'ଣ ହେବ ଇଏ କେବଳ କ୍ରାଇମ୍ର ବିଷୟ ନୁହେଁ ଇଏ ଓଡ଼ିଶାର ଭବିଷ୍ୟତର ବିଷୟ ଯଦି আমাৰ স্কুল কলেজে পঢ়ু থকা পিলা মানে মদ দ্বাৰা ড্ৰগছ দ্বাৰা প্ৰভাৱিত হ'ব ইয়ে ওড়িশাৰ ভৱিষ্যতত প্ৰভাৱিত কৰিব যোন বিষয় চৌদুৱাৰে কয়ে চৰ সামলত গোটেই চিম্বল গোটেই প্ৰতীকা বিষয় যদি মৃত্যুবৰণ কৰি লোকক য়ায় মিলিব আৰু দণ্ড মিলিব যিয়ে অপৰাধী যিয়ে অভিযুক্ত ତାହେଲେ ଯାଇକି ସୋସାଇଟିରେ ଖରାପ କାମ କରିବା ପାଇଁ ଲୋକ ଡରିବେ ଆଉ ଯଦି ଓଡ଼ିଶାର ବିଭିନ୍ନ ଥାନାରେ ମଦ ମାଫିଆମାନଙ୍କ ସହିତ ଆଉ ଡ୍ରଗ୍ସ ମାଫିଆମାନଙ୍କ ସହିତ ପୋଲିସର ସାଣ୍ଟଗାଣ୍ଟ ହେଉଛି ଆମେ ବି ତା'ର ଭିକ୍ଟିମ୍ ବନିଛୁ ଗଞ୍ଜାମ ଜିଲ୍ଲାରେ ଆମର ଜଣେ ପ୍ରତିନିଧିଙ୍କୁ ମଦ ମାଫିଆଙ୍କ ବିଷୟ ଦେଖେଇବା କାରଣରୁ ବାଡ଼େଇ ବାଡ଼େଇ ଗୋଡ଼ ଭାଙ୍ଗି ଦିଆ ବି ଯାଇଥିଲା ଇଏ ପ୍ରସଙ୍ଗ ନୁହେଁ ଆମକୁ ମଦ ମାଫିଆମାନେ ଆକ୍ରମଣ କଲେ ବୋଲି କିନ୍ତୁ ମଦମାଫିଆମାନେ ଓଡ଼ିଶାରେ ସତ୍ୟ ଆଉ ମଦ ମାଫିଆମାନଙ୍କର ପୃଷ୍ଠପୋଷକ ଥାନା ବନିଛି ଠକ ଟାଉଟର୍ ଦଲାଲମାନେ ଲାଞ୍ଚ ଖାଇକି ମଦ ମାଫିଆମାନଙ୍କର ପୃଷ୍ଠପୋଷକତା କରୁଛନ୍ତି ଏ ଯେଉଁ ମଧୁଚନ୍ଦ୍ରିକା ଅଛି କେବଳ ଗଣମାଧ୍ୟମର ଦାୟିତ୍ୱ ନୁହେଁ ବନ୍ଧୁ ଇଏ ଦାୟିତ୍ୱ ସମାଜର ପ୍ରବୁଦ୍ଧ ବର୍ଗର ସମସ୍ତେ ମୁହଁ ଖୋଲନ୍ତୁ ଆ ସହିତ ଆମର ଯୁବପିଢ଼ିର ଭବିଷ୍ୟତ ଯୋଡ଼ି ହୋଇଅଛି ଆମ ଯୁବକଙ୍କର ଭବିଷ୍ୟତକୁ ଯଦି ସୁରକ୍ଷିତ ନ କରିବା ଆମ ରାଜ୍ୟର ଭବିଷ୍ୟତ କ'ଣ ହେବ ସେଥିପାଇଁ ଯେଉଁମାନେ ଅସାଧୁ ମେଣ୍ଟ କରିଛନ୍ତି ତାଙ୍କ ମେଣ୍ଟକୁ ଭାଙ୍ଗିବା ପାଇଁ ରାଜ୍ୟବାସୀଙ୍କୁ ଏକାଠି ହେବାକୁ ପଡ଼ିବ ହଁ ମନୋଜ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି କୋରାପୁଟରୁ ମନୋଜ ବାବୁ କୁହନ୍ତୁ

স্কুল শিক্ষক পদবী গুড় খালি পড়ছে তা কোশি চেষ্টা নেই কারণ এটার সবুত্বপূর্ণ বিষয় হল এই লোক আপনি কিছু অপশন হি না সে প্রাইভেট প্রাইভেট কুড়ি আগকু যাইপারেনি কেবল সরকারি শিক্ষা হি সে নির্ভর করছেন তো এই শিক্ষা ব্যবস্থা সুদৃঢ় করা আমি ଲୋକଙ୍କୁ ଜାଗରଣ କରିବାକୁ ଲୋକଙ୍କୁ ଜାଗରଣ କରିବାକୁ ପଡ଼ିବ ଏବଂ ଏଇ ଶିକ୍ଷା ବ୍ୟବସ୍ଥା କିପରି ଆଗକୁ ସୁଦୃଢ଼ ହେବ କିପରି ଆପଣ ବାରମ୍ବାର ଆପଣଙ୍କୁ ମଧ୍ୟ ଟିକେ କାମ କରିବାକୁ ପଡ଼ିବ ଆପଣଙ୍କୁ ବି ଦେଖିବାକୁ ପଡ଼ିବ ଆଜ୍ଞା ଆଜି ଆଜି ବନୋଜ ବାବୁ ଆଜି ଥିଲା ପବିତ୍ର ଗୁରୁ ଦିବସ ଆମେ ଓଡ଼ିଶାର ଅନେକ ଉପାନ୍ତ ଅଞ୍ଚଳରେ ଶିକ୍ଷାର ଅବସ୍ଥା କ'ଣ ଅଛି ଶିକ୍ଷାଗତନର ଅବସ୍ଥା କଣ ଅଛି ଶିକ୍ଷକମାନଙ୍କର ସ୍ଥିତି କ'ଣ ଅଛି ଶିକ୍ଷକ ঠিক ৰহিলে শিক্ষায়তন ঠিক ৰে শিক্ষানুষ্ঠানৰ ইনফ্ৰাষ্ট্ৰকচৰ ঠিক ৰহিলে আমাৰ পিলা মানৰ ভৱিষ্যত গঢ়িহে আমাৰ এতিয়া দৃঢ় বিশ্বাস গৰীব ওড়ীয়া ঘৰৰ পিলাৰ মেধাশক্তি তাৰ বুদ্ধি ইয়ে হ'ল ওড়িশাৰ মূল ৰিছোৰ্ছ মূলসম ଇଏ ଯେଉଁ ଓଡ଼ିଶାର ମୂଳ ସମ୍ବଳ ଏ ମୂଳ ସମ୍ବଳକୁ ଆଗକୁ ବଢ଼େଇବା ପାଇଁ ହେଲେ ଆମର ସ୍କୁଲ ଆଉ ଶିକ୍ଷକମାନଙ୍କୁ ଦୃଢ଼ କରିବା ପାଇଁ ପଡ଼ିବ କାରଣ ଓଡ଼ିଆ ପିଲାର ମେଧାଶକ୍ତିକୁ ବିଶେଷ କରି ସାଧାରଣ ଗରିବ ଓଡ଼ିଆ ଘରର ପିଲାର ମେଧାଶକ୍ତିକୁ ଆଗକୁ ବଢ଼େଇବା ପାଇଁ କମ୍ ପଇସାରେ ବିନା ପଇସାରେ ସରକାରୀ ବ୍ୟବସ୍ଥାରେ ପାଠ ପଢ଼େଇବାର ବ୍ୟବସ୍ଥା କରିବାକୁ ହିଁ ପଡ଼ିବ ତେଣୁ ଶିକ୍ଷା ଆଉ ବିଶେଷ କରି ପ୍ରାଥମିକ ଶିକ୍ଷା ଆମର ପ୍ରାଥମିକତା ଆମେ ଯେଉଁ କୋରାପୁଟର ଯେଉଁ ପ୍ରସଙ୍ଗକୁ ଉଠାଇଥିଲୁ ଆପଣ ତାକୁ ପସନ୍ଦ କରିଛନ୍ତି ଆପଣ ଜଣେ ଗୁରୁଜନ ସ୍ଥାନୀୟ ଲୋକ ଆପଣ ଆମକୁ ପ୍ରଶଂସା କରିଛନ୍ତି ଉତ୍ସାହ ଦେଇଛନ୍ତି ଆପଣଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ ଦେଉଛି ହଁ ବ୍ରହ୍ମପୁରରୁ ତୁମ୍ବେଶ୍ୱର ବାବୁ ଅଛନ୍ତି ତୁମ୍ବେଶ୍ୱର ବାବୁ କୁହନ୍ତୁ ଆଜ୍ଞା ନମସ୍କାର ନମସ୍କାର

ଯଦି ଗଞ୍ଜାମ ଜିଲ୍ଲାର ଲୋକମାନେ ସୁରଟରେ ଯାଇକି ତାଙ୍କର ଟେକ୍ସଟାଇଲ ଇଣ୍ଡଷ୍ଟ୍ରିକୁ ଲାଭ ଦେଉଛନ୍ତି ଏତେ ମାତ୍ରାରେ ଲାଭ ଦେଉଛନ୍ତି ସେଠିକାର ମାଲିକମାନେ ବସ୍ ପଠାଇ ଆମର କୁଶଳୀ ଲୋକମାନଙ୍କୁ ତାଙ୍କ ଅଞ୍ଚଳକୁ ନେଇକି କାମ କରାଉଛନ୍ତି ଯଦି ଗୁଜୁରାଟର ବିକାଶ ଗଞ୍ଜାମ ଜିଲ୍ଲାର ପ୍ରବାସୀ ଶ୍ରମିକଙ୍କ ଝାଳରେ ହେଉଛି ସେମାନଙ୍କର ଝାଳ ଯଦି ଗଞ୍ଜାମ ଜିଲ୍ଲାରେ ମାଟିରେ ପଡ଼ନ୍ତା ଗଞ୍ଜାମ ଜିଲ୍ଲା କେତେ ଆଗକୁ ଯାଆନ୍ତେ ଆପଣ ଯେଉଁଠି ଅଛନ୍ତି ତୁମ୍ବେଶ୍ୱର ବାବୁ ଆମେ ବି ସେଇଠି ଅଛୁ ସେଇ ପ୍ରସଙ୍ଗକୁ ଉଠଉଛୁ କିନ୍ତୁ ଯେଉଁମାନେ ବ୍ୟବସ୍ଥା ଚଲାଉଛନ୍ତି ଯେଉଁମାନେ ସରକାର ଚଲାଉଛନ୍ତି ସେମାନଙ୍କୁ ତ ଆଖି ଖୋଲିବା ପାଇଁ ପଡ଼ିବ ଆମେ ଆଜି ଯେଉଁ ବିଷୟ ଉଠାଇଛୁ ଗତକାଲି ଆମେ ଆପଣଙ୍କର ଶିଳ୍ପାଞ୍ଚଳରେ ଥିଲୁ ସେଇ ପ୍ରସଙ୍ଗ ଉଠାଇଥିଲୁ ଯଦି কাম মি থা শিপাঞ্চল বস আস বাহারি গুজরাট যাই নাক কি রায়পুরে আক্সিডেন্ট হয়েন কাম মিলে লোক যাই নে লোক যাই নেন আক্সিডেট হয়েন আসিডেট হয়ে সাত লোক মৃত্যু আবার লোকর হৃদয় ফটা ক্রন্দন বুড়ি মা রি লুহ ইয়ে ବନ୍ଦ କରିଦିଆଯାଇ ପାରିଥାନ୍ତା ଯଦି ଓଡ଼ିଶା ପୁରୁଷାର୍ଥ କରିଥାନ୍ତା ଯଦି ସେମାନଙ୍କ ପାଇଁ କାମ ଯୋଗାଡ଼ କରିଦିଆଯାଇପାରିଥାନ୍ତା ନିଶ୍ଚିତ ଭାବରେ କାମ ଯୋଗାଡ଼ ହୋଇନି ମାନେ ହେଇପାରିବ ନାହିଁ ଏମିତି ବିଷୟ ନାହିଁ ଓଡ଼ିଶା ପାଖରେ ଅପାର ସମ୍ଭାବନା ଅଛି ଏ ସମ୍ଭାବନାକୁ ଆମର ଓଡ଼ିଆ ଲୋକମାନେ ନିଶ୍ଚିତ ଭାବରେ ଯେତେବେଳେ ଏ ସମ୍ଭାବନାକୁ କାମରେ ପରିଣତ କରିବାର ଇଚ୍ଛାଶକ୍ତି ତିଆରି ହେବ ସାଧାରଣ ଲୋକଙ୍କର जे व्यवस्था चलैब जिए सरकार चलैब को बाध्य नकरिपर लोक मैले ए विषय गहन चिन्तार आवश्यकता अब कूपक बाबू भिडियो कन्फरेन्सिङ अहिले रूपक बाबु कु नमस्कार रूपक बाबु क्रम साधुवाद जनाउँछ

যানবাহন চলাচল এক নালিকা এবং মাটি দ্বারা তাকে অবরোধ করে রাখছেন ভাব কার্যম নাকি প্রশ্ন আপনার সম্মুখে রাখা আপনার ঠাকুর অনুরোধ করা সরকার উর্ধ্ব টাকার এক পোল যদি তিন বর্ষ জীবনা পূর্ত বিভাগ এবং ঠিকাদার মধুচন্দ্রিকা কৰি। যদি অর্থ হরিনুট করে নেন নিশ্চিত ভাবে গোটে পোল তিন বর্ষ ন বহুত বছর যাই তেমন এই প্রকার এক দুর্নীতি যা হইচি সম্পূর্ণ ভাবে আক্ষেপ করা বিভাগ কু বিভাগ অবহেলা যোগ দীর্ঘ বর্ষ পরে খন্ড লাইফ লাইন বর্তমান সে তিনি কোটি টাকার উর্ধ্ব আহ ব্যয় বাদ ব্রিজ নির্মাণ করা নিশ্চিত ভাবে হও নাই সরকারি ভাবে পূর্থ ঘোষণা করেছে ठीक रूपक बाबू निश्चित भाव आप आम फोरम्रे प्रसंग उठाई जड़े सांबादिकवर गोटे समय मोर जुवावस्था मु बारंबार काशीपुर जाशवंतपुर जा लोकों को समस्या को प्रसंग प्रसंगे लिखि गोटे कथा मु बुझी अंचल कहते यार विकासप अर्थर अभाव नहीं যে আদিবাসী অধ্যুষিত আর অর্ বিকাশপ্রাই প্রচুর অর্থ কেন্দ্র সরকার বিভিন্ন যোজনার রাজ্য সরকার পাখক আসুচি যদি তিন বর্ষ তলে পোলো তয়ারি হল এ পোলো ভাঙ্গিগলা নিশ্চিত ভাবে আর উত্তরদায়ী কাহক তো হওয়াপি পড়ব নিশ্চিত ভাবে মুখে প্রত্রুতি দেছি আমি ଏ ପ୍ରସଙ୍ଗକୁ ସେ ପୋଲ ଆରମ୍ଭ କରିବାର ଟେଣ୍ଡର ହେବା ଦିନଠୁ ତିଆରି ସରିବା ପର୍ଯ୍ୟନ୍ତ ଏବଂ ଲୋକମାନଙ୍କ ପାଇଁ ସେଇଟା ପୁଣି କାମ ନ କରିବା ପର୍ଯ୍ୟନ୍ତ ଯେଉଁ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି তা আমি খোলিকি মূলরে পঁচব আশ্চিত ভাবে এখনভাগতা নেব এ প্রসঙ্গ নিশ্চিত ভাবে আপনার আপনি উঠেবু এ প্রতিশ্রুতি দে আপনার ধন্যবাদ দিচ্ছি আপনার যে বিষয় বিনা ডর বি যে মধুচন্দ্রিকা অরকারী অফিসর ও কন্ট্রাক্টর মানকর তা আপনার উঠেছেন এ প্রসঙ্গ আমি নিশ্চিত ভাবে काशीपुर दसवन्तपुर अञ्चल अन्यान्य समस्या निश्चित भावना आसे स्थान दबु म प्रतिश्रुति देउ सुभाष बिडिक नारायणपाटु आज्ञा सुभाष बाबु कु सुभाष बाबु हो बोध जो विच्छिन्न दर्शक बन्धु আপোনাৰ ফেচবুক মাধ্যমৰে ভিডিঅ' কনফেৰেন্সিং মাধ্যমেৰে আম সৈত যোহে আমাৰ প্ৰতী প্ৰদীপ্ত সূচনা দে ফেচবুক মাধ্যমেৰে আৰু ভিডিঅ' কনফাৰেন্সিং মাধ্যমতে আপোনাৰ যি মানে যোড়িহে তথ্য দে প্ৰদীপ্ত কণ ৰ আম দৰ্শকমানকৰ প্ৰত্ৰিয়া যেতিয়া কমেণ্ট আছে আমি যদি তাৰ উপৰি নজৰ পকাই তে অজিত লেখি বেস্ট চ্যানেল এবং নারায়ণ বরাল এবং কয়ান বেহে নমস্কার করেছেন এবং গগন বেউরা লিখি জয় জগন্নাথ এবং অনন্ত নারায়ণ মহান্তি লিখি ইউ সেড হন্ড্রেড পরসেট এবং তাস্ত প্রশ্ন কিছু আসি সুকান্তি মহান্তি পচারি যে এবার মধ্য বাহারে বহুত ওড়িশা প্রবাসী লকডাউন নানা সমস্যার সম্মুখীন সম্মুখীন করছেন তৰ বৰ্তমান অৱস্থা খৰাব বুলি লিখিছিল মুখ্যমন্ত্ৰী এতিপে ওড়িশা প্ৰবাসীক সহযোগৰ হাত বঢ়াই উচিত হ'ব বুলি তাচত আমি নজৰ পকাই যদি জুম মাধ্যমেৰে মই ক্ষেত্ৰবাসী মহন্ত যোড়ি হৈছিল সঞ্জীৱ কুমাৰ দত্ত আনন্দপুৰ যোড়ি হৈছিল দেৱেনবাবু যোড়ি হৈছিল আমি অনেক বিক্ৰম বিশ্বাল দেৱাশি সমনা এবং অশোক বিশ্বাল এমি অনেক দর্শক আমি যে মাধ্যমে যোড় হয়েছেন এবং সে আমি খুব শীঘ্র নিহতি ভাবতে প্রশ্নর উত্তর দেওয়া চেষ্টা করি তবে আশ্ন রয়েছে যে গোপাল পাড়ি লিখি যে নিশ্চয় যে এই যে পোলো দুর্নীতি হয়েছে কোরাপুট অঞ্চলের তাকে সামনা আনবু এবং অজিত কুমার পাণিগ্রাহী ক যে ওড়িশার অবস্থা ভাল না ঘোর বিপত্তি বর্তমান সামনা করছে ওড়শা ଏବଂ ଆଉ ଗୋଟିଏ ମଧ୍ୟ ସତ୍ୟବାନ ମହାନ୍ତ କହୁଛନ୍ତି ଯେ ସମସ୍ୟା ଯେଉଁଠି ଅର୍ଗ ସେଇଠି ଲୋକଙ୍କ ସାଥିରେ ସବୁବେଳେ ସେଥିପାଇଁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଧନ୍ୟବାଦ ଜଣାଇଛନ୍ତି ସିଏ ଏବଂ ନିରଦ ମାଝି କହୁଛନ୍ତି ଯେ ଯେହେତୁ କାମ କାମ ମିଳିଲେ କାମ କରିଥିବା ପଇସା ମିଳୁନାହିଁ ସେଥିପାଇଁ ଲୋକମାନେ ବାହାରକୁ ଯାଉଛନ୍ତି ଧନ୍ୟବାଦ ପ୍ରଦୀପ୍ତ ଦେଖନ୍ତୁ ସମସ୍ତଙ୍କର ପ୍ରଶ୍ନର ସିଧା ସିଧା କଥା ହେବା ତ ସମ୍ଭବ ନୁହେଁ ଦର୍ଶକ ବନ୍ଧୁ ଆମେ ପ୍ରତୀକାତ୍ମକ ଭାବରେ ଆପଣଙ୍କ ସହିତ ଯୋଡ଼ି ହେଉଛୁ ପ୍ରତୀକାତ୍ମକ ଭାବରେ କିଛି ଲୋକଙ୍କ ପ୍ରଶ୍ନ ନେବା ସମ୍ଭବ କଥାବାର୍ତ୍ତା ହେବା ସମ୍ଭବ କିନ୍ତୁ ଅର୍ଗସ୍ ଗୋଟିଏ ଟେକ୍ନୋଲୋଜି ପ୍ଲାଟଫର୍ମ ଦର୍ଶକ ବନ୍ଧୁ ଆଗରୁ ମୁଁ ବାରମ୍ବାର କହିଛି ଯେଉଁ ନୂଆ ଟେକ୍ନୋଲୋଜି ଧନୀ ଗରିବର ବିଭେଦକୁ ଦୂର କରିଛି ଆଉ ଯେଉଁ ଗଣମାଧ୍ୟମ ଜଗୁଆଳିମାନଙ୍କ ଦ୍ୱାରା ଘେରି ହୋଇକି ରହିଥିଲା ସମ୍ପାଦକ ଯେଉଁଟା ଚାହିଁବେ ସେଇଟା ହେବ ଖବର ଯେଉଁଟା ରିପୋର୍ଟର ଚାହିଁବ ସେଇଟା ହେବ ଖବର ଆଉ ଗଣମାଧ୍ୟମ ଭିତରେ ପଚାଶ ଶହେ ଜଗୁଆଳି ଅଛନ୍ତି ବିଚାର କରିବା ପାଇଁ ଏଇଟା ଖବର ନା ସେଇଟା ଖବର ଆକୁ ନେବୁ ନା ତାକୁ ନେବୁ ମୁଁ ଭାବୁଛି ଯେତେବେଳେ ଟେକ୍ନୋଲୋଜିର ଯୁଗ ଆସିଛି କରଲୋ ଦୁନିଆ ମୁଠିମେ ଯୁଗ ଆସିଛି ଆପଣଙ୍କ ହାତରେ ମୋବାଇଲ ଫୋନ୍ ଅଛି ଆପଣଙ୍କ ମୋବାଇଲରେ ଡାଟା ଅଛି ମୁଁ ଭାବୁଛି ଧନୀ ଗରିବର ପ୍ରଭେଦକୁ ଭାଙ୍ଗି ଦେଇଛି ସବୁ ଭାଙ୍ଗି ଯାଇଛି କାରଣ ଆପଣଙ୍କ ହାତରେ ଆପଣଙ୍କ ମୋବାଇଲ ଫୋନ୍ ଅଛି ଆପଣ ଯଦି ଆପଣଙ୍କ ମୋବାଇଲ ଫୋନ୍ର ଶକ୍ତିକୁ ବୁଝିବେ ଆପଣ ପୃଥିବୀର ବହୁ ଶକ୍ତିଶାଳୀ ଲୋକଙ୍କୁ ହଲେଇ ଦେଇପାରିବେ ଦର୍ଶକ ବନ୍ଧୁ ଯେଉଁମାନେ ଭୋକାଲ୍ ହେଇକି ଆସିକି ଆମ ପ୍ଲାଟଫର୍ମରେ କହୁଛନ୍ତି ସେମାନେ ଅଧିକାଂଶ ଲୋକ ସାମାଜିକ ଗଣମାଧ୍ୟମରେ ସକ୍ରିୟ ଅଛନ୍ତି ଦର୍ଶକ ବନ୍ଧୁ ଯଦି ଆଜି ଦିନରେ ଫେସବୁକ୍ ହେଉ ଟୁଇଟର୍ ହେଉ ଇନଷ୍ଟାଗ୍ରାମ୍ ହେଉ ବା ଅନ୍ୟାନ୍ୟ ପ୍ଲାଟଫର୍ମ ହେଉ ହ୍ଵାଟ୍ସଆପ୍ ହେଉ ଯଦି ଆପଣମାନେ ଆପଣଙ୍କ ମୋବାଇଲ ମାଧ୍ୟମରେ ତା'ର ଉପଯୋଗ କରିବେ ଆଜି ଜନଆନ୍ଦୋଳନ କରିବା ପାଇଁ ଆପଣଙ୍କୁ ରାଜରାସ୍ତା ଉପରେ ଠିଆ ହେବାର ଆବଶ୍ୟକତା ନାହିଁ ଆପଣଙ୍କ ବେଡ଼୍ରୁମ୍ରେ ବସିକି ଆପଣଙ୍କ ଡ୍ରଇଂ ରୁମ୍ରେ ବସିକି ଆପଣଙ୍କ ମୋବାଇଲର ବ୍ୟବହାର କରିକି ଆପଣ ଆପଣଙ୍କ ମତକୁ ଦେଇପାରିବେ ଆପଣଙ୍କ ମତ ସହିତ ଅନେକ ଲୋକ ଯେତେବେଳେ ଯୋଡ଼ି ହେବେ ଗଣତନ୍ତ୍ରରେ ସବୁଠୁ ବଡ଼ ଶକ୍ତିର ମାଲିକ ହେଉଛନ୍ତି ସାଧାରଣ ଲୋକ ଆପଣ ଯଦି ଭାବୁଥିବେ कि ये सरकार चलौची कि प्रशासनिक बड अधिकारी अछि कि बड गण माध्यम चलौची को माने आर्थिक दृष्टि बहुत अगुआ अछंती से माने बोध हुए ये राज्यर निर्णय प्रक्रिया को तांको हाथ रे रखि चंती अपन ए विषयर को बिल्कुल भुलि जानतु अपन को मोबाइल र शक्ति रे सबुठू शक्तिशाली लोकन को अपन हले देई मोर अनुरोध ଅର୍ଗସ୍ ଆପଣଙ୍କ ସାଙ୍ଗରେ ଠିଆ ହେବା ପାଇଁ ପ୍ରସ୍ତୁତ ଆମେ ଯେଉଁ ବିଷୟ କହୁଛୁ ଅର୍ଗସ ମାନେ ଆମେ ସତ୍ୟର ସନ୍ଧାନରେ ସବୁବେଳେ ଲୋକଙ୍କ ସାଥିରେ ଲୋକଙ୍କ ସମସ୍ୟା ଯେଉଁଠି ଅର୍ଗସ ସେଇ ଜାଗାରେ ଠିଆ ହେବ କିନ୍ତୁ ଅର୍ଗସ୍ ତ ଗୋଟିଏ ନା ଅର୍ଗସ୍ ତ ଗୋଟିଏ ପ୍ରତୀକାତ୍ମକ ପ୍ରତିନିଧି ଏଥିରେ ଯେତେବେଳେ ଆପଣଙ୍କ ମୋବାଇଲ ଫୋନ୍ର ଶକ୍ତି ଯୋଡ଼ି ହେବ ସେତେବେଳେ ଏ ଶକ୍ତିକୁ ପୃଥିବୀର କୌଣସି ଶକ୍ତି ରୋକିପାରିବ ନାହିଁ କାରଣ ଆମେ ଗୋଟିଏ କଥା ପ୍ରତିଶ୍ରୁତି ଦେଇଛୁ ଏ ଗଣତନ୍ତ୍ରର ବଡ଼ ଦାଣ୍ଡରେ ଆମେ ଆପଣଙ୍କ ସମସ୍ୟାକୁ ବଡ଼ ପାର୍ଟିରେ ଉଠାଇବୁ ଆମ ପାର୍ଟି ସମସ୍ତଙ୍କ ପର୍ଯ୍ୟନ୍ତ ଶୁଭିବ କିନ୍ତୁ ଏ ପାର୍ଟିକୁ ବଳ ଦେବା ପାଇଁ ଆପଣଙ୍କ ମୋବାଇଲ ଫୋନ୍ର ଆବଶ୍ୟକତା ଅଛି ଥରେ ଆପଣଙ୍କ ମୋବାଇଲ ଫୋନ୍ରେ ଆମକୁ ଲାଇକ୍ କରନ୍ତୁ ସେୟାର୍ କରନ୍ତୁ ଆଗକୁ ବଢ଼ାନ୍ତୁ ଆମ ଫେସବୁକ୍କୁ ବଢ଼ାନ୍ତୁ ଆମ ହ୍ୱାଟ୍ସଆପ୍କୁ ବଢ଼ନ୍ତୁ ଆମେ ଖୁବ୍ ଶୀଘ୍ର ଉନ୍ନତ ଆଡ଼ଭାନ୍ସଡ଼ ଆପ୍ ସହିତ ଆସୁଛୁ ନିଶ୍ଚିତ ଆକୁ ଖୁବ୍ ଶୀଘ୍ର ଆକୁ ଆମେ ଲଞ୍ଚ କରିବୁ ଆ ମାଧ୍ୟମରେ ଆପଣ ଯେତେବେଳେ ଆମ ସହିତ ଯୋଡ଼ି ହେବେ ଯେତେବେଳେ ସମ୍ମିଳିତ ଶକ୍ତି ତିଆରି ହୁଏ ଯୋଡ଼ି ହୁଏ ଯେତେବେଳେ ଗଣତନ୍ତ୍ରରେ ଲୋକମତ ଏକାଠି ହୁଏ ଯେଉଁଟା ଠିକ ତାକୁ ଯିଏ ମାନୁନଥିବ ତାକୁ ମାନିବାକୁ ମଧ୍ୟ ବାଧ୍ୟ ହୁଏ ହଁ ସୁଧାଂଶୁ ବାବୁ ଧର୍ମଶାଳାରୁ ଅଛନ୍ତି ସୁଧାଂଶୁ ବାବୁ କୁହନ୍ତୁ ନମସ୍କାର ନମସ୍କାର ସୁଧାଂଶୁ ବାବୁ ହଁ ସାର୍ ମୁଁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି ଅର୍ଗସ ଚ୍ୟାନେଲ କୁ ଯେ ଆପଣ ଏଇଭଳି ପ୍ରୋଗ୍ରାମ ରଖିଥିବାରୁ ଯେ ଆମ ଯାଜପୁର ଜିଲ୍ଲାରେ ବହୁତ ଗୁଡେ ଶିଳ୍ପାଞ୍ଚଳ ଗଢି ଉଠିଛି ଏବଂ ସରକାରଙ୍କର ଯୋଉକିନି ଓଡ଼ିଶାରେ ମଧ୍ୟ ସିମେଣ୍ଟ କାରଖାନା ତିନୋ ତିନୋଟି ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ହେଇଛି ଯେମିତିକି ଧର୍ମଶାଳାରେ ଗୋଟେ ହେଇଛି ଦାମଖ ସିମେଣ୍ଟ ଆଉ କଳିଙ୍ଗନଗରରେ ମଧ୍ୟ ଇମାମି ଏମିତି କେତେ ଗୁଡ଼ିଏ ହେଇଛି କିନ୍ତୁ ସ୍ଥାନୀୟ ଯୁବକ ଯୋଉମାନେ ଏଜୁକେସନରେ ଯୋଉମାନେ ଡିପ୍ଲୋମା ଡିଗ୍ରୀ ପାସ୍ କରିଛନ୍ତି যুৱতী মানুহ চৰকাৰ কৰিলে যে আগে অগ্ৰাধিকাৰ দিয়া যাব তাৰপৰা জিলা দেখা যাব তাৰপৰা ৰাজ্য ৰন্ন অনুকোণৰ ৰখা যাব তই যি আইনটা কু লাগু কৰল ত মনোমুখী লোকাল পিলা কোনো চাহু নাহ প্লণ্ট ভিত কৰিব বিষয়ে

जित्त शिल्पांचल को सुविधा सुझाव मिलूना निश्चित भाव सुधांशु बाबू आप चिंता व्यक्त ये सारा राज्यर जो मैंने काम करवाप चाहूं रोजगार करने ये चिंतार विषय किंतु जाजपुर जिला को अनेक सुजोग अच्छी जदि प्रकृति आपण को अमाप खनिज संपद दे शिपायन रुजोग ସେ ଅଞ୍ଚଳରେ ଆପଣମାନେ ସ୍ଥାନୀୟ ଯୁବକମାନଙ୍କୁ ରୋଜଗାର କରିବାର ପ୍ରଥମ ଅଧିକାର ମିଳିବା ଅତ୍ୟନ୍ତ ଜରୁରୀ ନିଶ୍ଚିତ ଭାବରେ ସରକାରଙ୍କର ମଧ୍ୟ ଏଇଟା ନୀତି ଏମିତି କଥା ନାହିଁ କିଏ ଦାବି କରୁଛି ଯେ ସ୍ଥାନୀୟ ଲୋକଙ୍କୁ ଚାକିରି ଦିଅ ଖାଲି ସରକାର ନୀତି କରିଛନ୍ତି ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁଠି ଶିଳ୍ପ ହେବ ସେଠି ସ୍ଥାନୀୟ ଲୋକଙ୍କୁ ଅଗ୍ରାଧିକାର ମିଳିବ ଯଦି ମିଳୁନି ଇଏ ତ ଚିନ୍ତାର ବିଷୟ ଜଣାଅଛି ମିଳୁନାହିଁ କିନ୍ତୁ ଶିଳ୍ପାୟନର ଗତିବି ତ ଓଡ଼ିଶାରେ ଏତେ ଦ୍ରୁତ ନୁହେଁ ସରକାର ପ୍ରତିଶ୍ରୁତି ଆଉ ବଡ଼ ବଡ଼ ଶିଳ୍ପ ଆସିବାର ଇନଭେଷ୍ଟମେଣ୍ଟ ଆସିବାର କଥା କହୁଥାଇ ପାରନ୍ତି କିନ୍ତୁ ଗ୍ରାଉଣ୍ଡରେ ସେତିକି ମାତ୍ରା ଦେଖାଯାଉନାହିଁ ହଁ ରାମଙ୍କର ସିମେଣ୍ଟ କାରଖାନାର କଥା କହିଲେ ନିଶ୍ଚିତ ଭାବରେ ରାଜ୍ୟରେ ଶିଳ୍ପାୟନ ହେବା ଦରକାର ଆଉ ଯାଜପୁର ଜିଲ୍ଲା ଶିଳ୍ପାୟନ ପାଇଁ ଅଧିକ ସୁଯୋଗ ରଖୁଛି କଳିଙ୍ଗନଗର ଶିଳ୍ପାଞ୍ଚଳ ସେଇଠି ଅଛି ଇସ୍ପାତ ଶିଳ୍ପଠୁ ନେଇକି ଅନେକ ଆନୁଷଙ୍ଗିକ ଶିଳ୍ପର ଯେଉଁ ସମ୍ଭାବନା ସେ ଜାଗାରେ ଅଛି ନିଶ୍ଚିତ ଭାବରେ ଆପଣଙ୍କୁ ସେ ଜାଗାରେ ଆପଣଙ୍କର ଯୁବପିଢ଼ିକୁ ପ୍ରାଥମିକତା ମିଳିବା ଦରକାର ଆମେ

অন্য জন চলা করে প্রধানমন্ত্রী আবাস টঙ্কা হড়প করছেন গোটে সাংঘাতিক অভিযোগ আজ আসি তো ବିକ୍ରମ ବାବୁ ଯଦି ଆପଣ ସୂଚନା ଦେଇଛନ୍ତି ଆପଣ ନିଶ୍ଚିନ୍ତରେ ରୁହନ୍ତୁ ଆମର ପ୍ରତିନିଧି ଏ ପ୍ରସଙ୍ଗକୁ ଉଠାଇବେ ଓଡ଼ିଶାରେ ଏମିତି ଅନେକ ଉଦାହରଣ ଆସୁଛି ଭୁଲ ଲୋକକୁ ତ ମିଳୁଛି ମିଳୁଛି କିନ୍ତୁ ଜଣଙ୍କୁ ଆଲର୍ଟ ହେଇଛି ପଇସା ଆଉ ଜଣେ ନେଇଯାଉଛି କେତେବେଳେ ପଇସା ଆକାଉଣ୍ଟରେ ଆସୁଛି ଆଉ ପିଓଙ୍କ ପାଖରେ ଏ ଟି ଏମ୍ କାର୍ଡ଼ ଅଛି ଇଏ ନିଶ୍ଚିତ ଭାବରେ ଚିନ୍ତାର ବିଷୟ ଆପଣ ଏ ସୂଚନା ଦେଇଛନ୍ତି ସେଇ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ପ୍ରସଙ୍ଗ କରିବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସିପୁନ ବାବୁ ସିପୁନ ବାବୁ କୁହନ୍ତୁ ময়ৰভঞ্জ জিলা বৰচাই যি মনোৰঞ্জন বেহেৰা যুন পাওঁ দেখুচু অৰ্গছ নিশাৰ নিউজ বাজু পাওঁ বুলি ফেচবুক পেজ ৰে আপোনাৰ এই যি ভিডিঅ' কনফাৰেন্ধ প্ৰ ଯେ ପ୍ରକୃତରେ ଯୋଉଟା ବାଜିବା କଥା ଆମର ଏଠି ଆମର ଆମର ମନୋରଞ୍ଜନ ବେହେରା ସେ ଠିକ ଭାବରେ ଯୋଉ ବାଜିବା କଥା ସେ ନିଜନାହାନ୍ତି ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି আমিধিঙ্ সহ আমি কথা হবু নিশ্চিত এ কার্যক্রমর উদ্দেশ্য হল সেপুন বাবু গোটিয়ে কথা যদি আপনার সমস্যা কু আমি বজাইবু বজাইবু না তাহলে অর্গস অছি কী অর্গস এই অ আপন গ্রাউন্ডরে যে বিষয় ঠিক সে বিষয় কু দেখ বজারে অনেক গণমাধ্যম অনমাধ্যমর লম্বা তালিকার ଅର୍ଗସ ଆଉ ଗୋଟେ ଦୋକାନ ନୁହେଁ ଅର୍ଗସ ଏଇଥିପାଇଁ ଅଛି ଅର୍ଗସ ଲୋକଙ୍କ ସାଙ୍ଗରେ ଠିଆ ହେବା ପାଇଁ ଅଛି ଅର୍ଗସ ସତ୍ୟର ସନ୍ଧାନରେ ଅଛି ଅର୍ଗସ ଗଣତନ୍ତ୍ରର ବଡ଼ ଦାଣ୍ଡିରେ ବଡ଼ ପାର୍ଟିରେ ଆପଣଙ୍କ କଥା ଉଠାଇବା ପାଇଁ ଅଛି ନିଶ୍ଚିତ ଭାବରେ ଯଦି ଆପଣଙ୍କର ଇଏ ଅଭିଯୋଗ ଅଛି ଆମେ ଆପଣଙ୍କ ସମସ୍ୟାକୁ ସଠିକ୍ ଭାବରେ ଉଠାଇ ପାରୁନାହୁଁ ଇଏ ଦାୟିତ୍ୱ ମୁଁ ମୋ ମୁଣ୍ଡ ଉପରକୁ ନେଉଛି ଯଦି ଆମର ପ୍ରତିନିଧି ଯଦି କରିଲେ ନାହିଁ ତାର ଉତ୍ତରଦାୟୀ ମଧ୍ୟ ମୁଁ ସିପୁନ ବାବୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଆପଣଙ୍କ ସହିତ ଯୋଗାଯୋଗ କରିବୁ ଆପଣ ଯେଉଁ ବିଷୟ କହୁଛନ୍ତି ସେ ବିଷୟକୁ ଆମେ ତନ୍ନ ତନ୍ନ କରି ତନଖି କରିବୁ ସେ ବିଷୟକୁ ଯଦି ଆମର ହୃଦ୍ବୋଧ ହେଲା ଇଏ ହେଲା ଲୋକଙ୍କର ସମସ୍ୟା ଏଇ ଅଞ୍ଚଳରେ ବଡ଼ସାହି ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାର সে প্রসঙ্গে নিশ্চিত ভাবে উঠেবু মু ব্যক্তিগত ভাব আপনার পাখে উত্তরদায়ী অর্গ উত্তরদায়ী এ উত্তরদায়ীরা দিই দেখি মু আপনার যে আম প্রতীতি যে ভাবনা অপন আমুক প্রশংসা করছেন তা সহ আপন মনে দুঃখবি অু খুব মুশিত ভাব মো দুঃখ ভাবছি আম ସାଙ୍ଗରେ କାମ କରୁଥିବା ଯେଉଁ ବନ୍ଧୁମାନେ ଅଛନ୍ତି ଆମେ ଆପଣଙ୍କ ପ୍ରତି କମିଟେଡ଼ ଆପଣଙ୍କର ଯେଉଁ ପ୍ରସଙ୍ଗକୁ ଆମେ ନିଶ୍ଚିତ ଭାବରେ ପ୍ରସଙ୍ଗ କରିବୁ ଆଉ ମୋତେ ଖୁସି ଲାଗୁଛି ଆମେ ଏଇ ଯେଉଁ ଉତ୍ତରଦାୟୀ କାର୍ଯ୍ୟକ୍ରମ ମାଧ୍ୟମରେ ସିଧା ସିଧା ଅନଡ଼ିଟ୍ ଏଡ଼ିଟେଡ଼ ଲୋକମାନଙ୍କ ସହିତ ଯୋଡ଼ି ହେବା ପାଇଁ ଚାହୁଁଛୁ ଆପଣ ସେହିକ୍ରମରେ ଆମ ଫୋରମ୍ରେ ଆସିକି ଆପଣଙ୍କର ଦୁଃଖ ବ୍ୟକ୍ତ କରିଛନ୍ତି ମୁଁ ବ୍ୟକ୍ତିଗତ ଭାବରେ ଏ ଉତ୍ତରଦାୟିତ୍ୱ ମୋ ଉପରେ ନେଉଛି ଆଉ ଆପଣଙ୍କ ଅଞ୍ଚଳର ସମସ୍ୟାକୁ ତନଖିବାର ଦାୟିତ୍ୱ ଅର୍ଗସ ନିଶ୍ଚିତ ଭାବରେ ଛୋଟିଆ ଗଣମାଧ୍ୟମ ଭାବରେ ନେବ ଆଉ ଲୋକମାନଙ୍କ ସାଙ୍ଗ ସାମ୍ନାରେ ଉପସ୍ଥାପିତ କରିବ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ଦୁଃଖ ବ୍ୟକ୍ତ କରିବାରୁ ଆଉ ଧନ୍ୟବାଦ ଆପଣଙ୍କର ଖୁସି ବି ମଧ୍ୟ ବ୍ୟକ୍ତ କରିବାରୁ ହଁ ଢେଙ୍କାନାଳରୁ ନବବାବୁ ଅଛନ୍ତି ନବବାବୁ କୁହନ୍ତୁ ଆଜ୍ଞା ନବବାବୁ ଶୁଣିପାରୁଛନ୍ତି ହଁ ହଁ ସଞ୍ଜୀବ ବାବୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଛନ୍ତି ସଞ୍ଜୀବ ବାବୁ କୁହନ୍ତୁ ନମସ୍କାର

दर्शक बन्धु म कल पारि शुणवार असुविधा होला दर्शक बन्धु सप्ताहले गोट दिन म सांकेतिक मात्र मोर उद्देश्य हौ चाहिँ अर्गस एउँ आर उद्देश्य हौ समर लास्ट लोक जहाँ गांधी गोपबन्धु आउँ दीनदयालको विचारले विकास शिडिर शेष पहाचरे थिवा लोकपा करे जदी विकास र जोजना जो पहंचिला नहीं कोठी ना कोठी भूला चि आमें सेई मानंक प्रति समर्पित जो मानंक र देशर विकास उपरे प्रथम अधिकार चि आमें ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଡ଼ି ହେବୁ ଆପଣମାନଙ୍କର ପରାମର୍ଶ ନେବୁ ଆପଣମାନଙ୍କ ପରାମର୍ଶ ଆଧାରରେ ଆମେ କାମ କରିବୁ ଗୋଟିଏ କଥା ବାରମ୍ବାର ମୁଁ କହିଛି ଆପଣଙ୍କ ମୋବାଇଲ ଫୋନ୍ ଆଜି ଆପଣଙ୍କ ଅସ୍ତ୍ର ସାଜିଛି ଆଉ ଜଗୁଆଳି ମେଡ଼ିଆର ଯୁଗ ଶେଷ ହେଇଛି ଜଗୁଆଳି ମିଡ଼ିଆର ବରାଦି କାମ ଆପଣଙ୍କ ମୋବାଇଲ ଚାହିଁଲେ ବନ୍ଦ କରିପାରିବ ଆଉ ଆପଣ ଅର୍ଗସ୍କୁ ଆଗକୁ ନେଇପାରିବେ ଦର୍ଶକ ବନ୍ଧୁ ଆଜି